ଆଜି ଆମେ ଆସିଛୁ କିଛି ଜିନିଷ କିଣିବା ପାଇଁ। କ'ଣ ଜିନିଷ କିଣିବୁ, ଏତେ ଜିନିଷ କାହିଁ କିଣିବୁ? ଦେଖୁଥିବେ ଗ୍ରୋସରୀ ଜିନିଷ କ'ଣ ଖାଲି ଗ୍ରୋସରୀ ଜିନିଷ? ଗ୍ରୋସରୀ ଜିନିଷ ନେବୁ, ତା ସହିତ ଆହୁରି ବି କିଛି ଜିନିଷ ନେବୁ। କାହିଁକିନା ଆଗକୁ ଝିଅର ଜନ୍ମଦିନ ଅଛି। ତ ଜନ୍ମଦିନ କେବେ ଅଛି, କ'ଣ ସବୁ ଆଣିଲୁ, ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ଜାଣିବେ କେବେ ଜନ୍ମଦିନ। ରାଧେକୃଷ୍ଣ ସାଙ୍ଗମାନେ କ୍ୟୁର ଦେବଂଶୀ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଦିନରେ ପ୍ରାୟ 12ଟା ସାଢ଼େ 12ଟା ହେବ ଆମେ ବାହାରିଗଲୁ। ଦେଖନ୍ତୁ ଏଠି ତ ଦେଖିକି ଜାଣିସାରିବେନି ଆମେ କୁଆଡ଼େ ଯାଉଛୁ। ହଁ, ଆମେ ମ୍ୟାକ୍ସ ଆସିଛୁ। କାହିଁକିନା ମ୍ୟାକ୍ସ ଆସିଲେ ସବୁ ପ୍ରକାର ସର୍ଭିସ୍ ଟିକେ ମିଳେ। କ'ଣ ମୁଁ ଟିକେ ପାର୍ଲର ଯିବାର ଥିଲା ତ, ଆଉ ତାପରେ ପାର୍କିଂ ପାଇଁ ବି ଭଲ ଏଠି। ଆଉ ଗ୍ରୋସରୀ ଆଇଟମ୍ ବି ମିଳିବ, ଯାହା ଖୋଜିଲେ ବି ସବୁ ପ୍ରକାର ଜିନିଷ ଟିକେ ମିଳେ, କସ୍ମେଟିକ୍ ହେଉ ଯାହା ବି ହେଉ। ତ ସେଥିପାଇଁ ଏଇଠିକି ଆମେ ଆସିଲୁ। ଯେତେବେଳେ ଆସୁ ଚାଲ ମ୍ୟାକ୍ସ ପଡ଼ିବା, ସେଠି ଟିକେ ଭଲ ଜିନିଷ ଆଣିବା, ପାର୍କିଂ ପାଇଁ ବି ଭଲ ଯିବା। ଯେତେବେଳେ ଦେଖନ୍ତୁ ଏଣ୍ଟ୍ରି କଲୁ ଯେତେବେଳେ ସ୍ମାର୍ଟ ବଜାରକୁ, ମୋତେ ସେ ସିକ୍ୟୁରିଟି ଭାଇ କହିଲେ କି ମ୍ୟାଡ଼ାମ୍ ଟ୍ୟାଗ୍ ଲଗାଇବ। ଟ୍ୟାଗ୍ ଲଗାନ୍ତୁ। କେବେ ଏମିତି ମାନେ ତାଙ୍କର ନଥିଲା ସିଷ୍ଟମ୍, ଏବେ ଆଜି ନୂଆ ବୋଧେ ହେଇଛି କି କିଛି ଦିନ ହେବ ନୂଆ ହେଇଛି। ତ ଟ୍ୟାଗ୍ ଲଗାଇଲେ ଲଗାଇ ପାରିଲେନି। କହିଲେ ହଉ ମ୍ୟାଡ଼ାମ୍ ଯାଆନ୍ତୁ। ଆଉ ହଉ, ତାପରେ ଗଲୁ ଜିନିଷ ମାନେ ଦେଖିକି ତ ଜିନିଷ କିଣିବୁ। ତାପରେ ଝିଅର ବି ବହୁତ ଜିନିଷ ନେବାର ଥିଲା। ଝିଅ ପାଇଁ ତା'ର ଟିକେ ସେରେଲାକ୍ ବନେଇବା ପାଇଁ ତା'ର ଜିନିଷ ସବୁ, ତା ପାଇଁ କିଛି ଜିନିଷ, ଆଉ ତା'ର ଲିକ୍ୱିଡ଼ ସବୁ ନେବାର ଥିଲା। ଡେଟଲ୍, ତା ଡ୍ରେସ୍ ଡେଲି ସଫା ହେବ। ତ ଏମିତି ବହୁତ କିଛି ଜିନିଷ ଆସିଲା। ତାପରେ ଯେହେତୁ ତା'ର ଜନ୍ମଦିନ ଆଗକୁ ଅଛି, ତ ଜନ୍ମଦିନ ପାଇଁ ବି ଆସିବ କିଛି ଜିନିଷ। ତ ସେଥିପାଇଁ ବି ସବୁ ପ୍ରକାର ମିଶାଇକି ଆଣିଲୁ। ତାପରେ ଏପଟେ କ'ଣ କରିଛୁ, ଝିଅକୁ ଆମେ ନେଇକି ଯାଇନୁ ସାଙ୍ଗରେ, ଝିଅକୁ ଛାଡ଼ି ଦେଇକି ଯାଇଛୁ ଘରେ। କାହିଁକିନା ସେ ଗୋଟେ କ'ଣ ହେଲାଣି ତା'ର, ଏବେ ଖାଲି ଗାଡ଼ିରେ ଟିକେ ଗଲେ ବାନ୍ତି ହେଉଛି। ତା ବାବାଙ୍କ ଗାଡ଼ିରେ ଅବଶ୍ୟ ବାନ୍ତି ହେଉନି, କିନ୍ତୁ ଗାଡ଼ି ତା'ର ସ୍ମେଲ୍ ପାଇଁ କି କ'ଣ ତା'ର ଟିକେ ବାନ୍ତି ହେଉଛି। ଏମିତିରେ ବି ତା'ର ଦିନରେ ଯାହା ବି ଥରେ ବାନ୍ତି ହେବ, କିନ୍ତୁ ଗାଡ଼ିରେ ଗଲେ ସମସ୍ତଙ୍କୁ ପ୍ରାୟ, ମୋର ଯେମିତି ବସ୍ରେ ଗଲେ ବାନ୍ତି ହୁଏ, କାର୍ରେ ଗଲେ ବି ବାନ୍ତି, କିନ୍ତୁ ଏବେ ଆକ୍ୱାଣ୍ଟେଡ଼୍ ହେଇଗଲାଣି। ତ ସେଥିପାଇଁ ଆଉ ବାନ୍ତି ହେଉନି। ତ ଝିଅର ବି ସେମିତି ଟିକେ ତା ବାବାଙ୍କ ଗାଡ଼ିରେ ସେ ଆକ୍ୱାଣ୍ଟେଡ଼୍ ହେଇଗଲାଣି, ତା'ର ବାନ୍ତି ହେଉନି। ଆଉ ଅନ୍ୟ ଗାଡ଼ିରେ ଗଲେ ଟିକେ ବାନ୍ତି ହୁଏ। ତ ସେଥିପାଇଁ ସେ କହିଲେ ହଁ ଚାଲ, ତା ବାବା କହିଲେ ତାକୁ ନେବାନି, ଛାଡ଼ି ଦେଇଯିବା, ନହେଲେ ତା'ର ଶୋଇବା ଖାଇବା ସିଝା ବି ଖାଇବ ଦ୍ୱିପହରେ, ତା ଖାଇବାରେ ଅସୁବିଧା ହେବ। ତ ତାକୁ ଛାଡ଼ି ଦେଇ ଘରେ ଯିବା। ତାପରେ ଆମେ ଆସିଲାଣି ବହୁତ ଲେଟ୍ ହେବ, ସନ୍ଧ୍ୟା ହେଇଯିବ। ସେ କହିଲେ ଛାଡ଼ି ଦେଇଯିବା। ହେଲେ ହଉ ଛାଡ଼ି ଦେଇକି ଯିବା। ଆଉ ତାପରେ ଆମେ ଲୁଚିକି ତାକୁ ଗଲୁ, କାହିଁକିନା ଏବେ ସେ ଟିକେ ଜାଣିଲାଣି ଆମେ କୁଆଡ଼େ ଗଲେ, ସେ ଜାଣିଲାଣି। ମୁଁ ଯେତେବେଳେ ଶାଢ଼ୀ ପିନ୍ଧିଲି, ସେ ଆସିଲା ମୋ ପାଖକୁ, ଦେଖୁଥାଏ ମୋତେ, ମୁଁ କୁଆଡ଼େ ଯିବି କି କ'ଣ ଜମା ଯାଉନଥାଏ, ତ ଲୁଚିକି ଯିବାକୁ ପଡ଼ିଲା। ତାପରେ ଆସିଲୁ। ଦେଖନ୍ତୁ ଏବେ ସେ କପ୍ ନେଇଥିଲୁ ଆଉ ଥରେ, ତ ସେଇ କପ୍ରୁ ଆଉ ମୁଁ କହିଲି ଆଉ ଟିକେ ଆଉ 2ଟା 3ଟା ନେଇଯିବା ନା, ହଉ ନେଇଯା। ତ ଟିକେ ଚାମଚ ବି ଦେଖିଲି, ମାନେ ଯାହା ତ ଦେଖିଲେ ସବୁ ଇଚ୍ଛା ହେବ ହଁ ନେଇଯିବା ପାଇଁ, ଚାଲ ସବୁ ନେଇଯିବା। କିନ୍ତୁ ସବୁ ତ ନେଇକି କିଛି ନେଇ ହେବନି ନା, ଯେତିକି ଦରକାର ନେଇ ହେବ। ଆଉ ସବୁ ନେଇକି କ'ଣ ନେଇ ହେବ କି, ନେଇ ହେବନି। ତ ସେଥିପାଇଁ ଯେତିକି ଦରକାର, ଯେଉଁଟା ଭଲ ଲାଗୁଛି ସେ ନେଇଯିବା ଟିକେ ଆଉ। ତାପରେ ଏଇଠି ଥରେ ଯାଇଥିଲି କସ୍ମେଟିକ୍ ଜିନିଷ ପାଇଁ, ଯେହେତୁ ଲେଟ୍ ହେଲା ପଳେଇଥିଲୁ। ତାପରେ ପୁଣି ଆଜି କ'ଣ କଲି, ମୁଁ ଚାଲ ଟିକେ କ'ଣ ଲିପଷ୍ଟିକ୍ ଆଉ ଆମର ନେଲ୍ ପେଣ୍ଟ ଏସବୁ ଦେଖିକି ଟିକେ ନେବା। ସେ ଯିଏ ଅଛନ୍ତି ତା'ର ଯିଏ ଲେଡ଼ି ଜଣେ ଅଛନ୍ତି, ସେ କ'ଣ କରିଥାନ୍ତି, ସବୁ ମୋ ହାତରେ ସବୁ ଲିପଷ୍ଟିକ୍ ଲଗେଇକି ଦେଖୁଥାନ୍ତି, କେଉଁଟା ଡିପ୍ କଲର୍ କେଉଁଟା ଲାଇଟ୍ କଲର୍ ସବୁ ଦେଖାଉଥାନ୍ତି। ମ୍ୟାଡ଼ାମ୍ ଦେଖନ୍ତୁ ସବୁ ଦେଖେଇଲେ, ଦେଖନ୍ତୁ ସବୁ ଦେଖାଉଥାନ୍ତି। ଦେଖି ତାପରେ ଯେଉଁଟା ମୋତେ ଭଲ ଲାଗିଲା ଯେଉଁ କଲର୍ ମୁଁ ଆଣିଲି। ତାପରେ ଏପଟେ ବି ଘରକୁ ଫୋନ୍ କରିବାକୁ ପଡ଼ୁଛି, ମନ ତ ବୁଝୁନି, ଝିଅକୁ ଛାଡ଼ିକି ଆସି ଘରକୁ ଫୋନ୍ କରିକି ବୋଉଙ୍କୁ ବୁଝିବାକୁ ପଡ଼ୁଛି କି କାନ୍ଦୁଛି କି, ଶୋଇଲାଣି କି ନାହିଁ, ପାଣି ପିଇଛି କି। ହଁ ତୁ ବ୍ୟସ୍ତ କାହିଁ ହେଉଛୁ, ସେ ଶୋଇଛି, ପାଣି ପିଉଛି, ଏମିତି କୁହନ୍ତି। ତାପରେ ହଇରାଣ ବି କରିବ। ବୋଉ ସାନ ମା 2 ଜଣ ଖାଇବା ପାଇଁ, ସେ ତ ଆଉ ବସୁନି ଗୋଟେ ଜାଗାରେ, ଖାଇବେ କେମିତି ତାକୁ ଛାଡ଼ିକି। ଯାହା ହଉ ସେ 2 ଜଣ, ଜଣେ ଖାଇଲେ, ଏମିତି ତାକୁ ରଖିକି ତାକୁ ଖୁଆଇ ପିଆଇକି ଶୁଆଇ ଦେଲେ। ତାପରେ ସେ ବି ଶୋଇଲାନି ବେଶୀ ସମୟ। ମାନେ ମୋ ମୁଁ ଥିଲେ ପାଖରେ, କ'ଣ ସେ ପାଖରେ ଯାହା ପାଖରେ ଶୋଇଲେ ବି ସେ ଶୋଇପଡ଼ିବ। ପାଖରେ ଯଦି ନ ଶୋଇବେ କି ସେ ଶୋଇବନି, ଉଠି ପଡ଼ିବ ଖାଲି। ଆଉ ସେଦିନ ବି ସେମିତି ବେଶୀ ମାନେ ଉଠି ପଡ଼ିଲା, ଶୋଇଲାନି ବେଶୀ ସମୟ। ବୋଉ ହେଠୁ ଫୋନ୍ କଲେ ଆଉ ଶୀଘ୍ର ଆସ, ସେ ଶୋଉନି ଜମା, କାନ୍ଦୁଛି, ଖୋଜୁଛି ଖାଲି। ହଉ ପଳେଇବା ଶୀଘ୍ର। ଆଉ ତାପରେ ଏମିତି ଜିନିଷ, ଏପଟେ ମୋର ଜିନିଷ ମାନେ ଦେଖା ଦେଖି ସରିଯାଇଥାଏ। ତାପରେ ପାର୍ଲର ଯାଇଥିଲି ଯେ
ସିଏ କହିଲେ ମ୍ୟାଡ଼ାମ୍ ଟିକେ ଲେଟ୍ ହେବ ଅଧଘଣ୍ଟେ, ସେଠି ଆପଏଣ୍ଟମେଣ୍ଟ ନେବାକୁ ପଡ଼େ ଫୋନ୍ କରିକି। ମୁଁ ତ କେବେ ନିଏନି, ସେ ଦେଇଥାନ୍ତି କାର୍ଡ଼ ଯେ ଆପଏଣ୍ଟମେଣ୍ଟ ନେବାକୁ, ହେ ଯିବି ତ ଆଉ ଫାଙ୍କା ଥିଲେ ମୋର କାମ ହେଇଯିବ। କିନ୍ତୁ ସେଦିନ ଯେହେତୁ ଲୋକ ଥିଲେ, ତା'ର କଷ୍ଟମର୍ ଥିଲେ, ସେ କହିଲେ ମ୍ୟାଡ଼ାମ୍ ଅଧଘଣ୍ଟେ ଟିକେ ଛାଡ଼ିକି ଆସିବେ। ତା'ର ଅଧଘଣ୍ଟେ ଛାଡ଼ିକି ଯିବା ପାଇଁ ମୁଁ ଆଉ ଭୁଲିଗଲି। ଅବଶ୍ୟ ଯେତେବେଳେ ଆମର ବିଲ୍ ହେଉଥିଲା ଟାଇମ୍ ଥିଲା, ମୁଁ କିନ୍ତୁ ଆଉ ଭୁଲିଗଲି ତ, ଆଉ ମୋର ତ ଭୁଲା ମନ, ଭୁଲିଗଲି ଆଉ ଆଣିପାରିଲି। ଏଠି ଦେଖନ୍ତୁ ସେ ଜିନିଷ ନେଇକି ଆସିଲି, ମୋର କସ୍ମେଟିକ୍, ଏପଟେ ବିଲ୍ ହେଲା। ତାପରେ ଗୋଟେ ଗ୍ରାଇଣ୍ଡର୍ ଆଣିଲୁ ବି। ଗ୍ରାଇଣ୍ଡର୍ କ'ଣ, ଦୁଇଟା ଘରେ ଯେଉଁ ଗ୍ରାଇଣ୍ଡର୍ ଥିଲା, ଗୋଟେ ଗ୍ରାଇଣ୍ଡର୍ ଭଲ ଥିଲା, ଗୋଟେ ଗ୍ରାଇଣ୍ଡର୍ ଟିକେ ଖରାପ ଥିଲା, ଚାଲୁଥିଲା, ବନ୍ଦ ହେଇଯାଇଥିଲା, ଏମିତି ହେଉଥିଲା। ସେଇ ଦୁଇଟା ଗ୍ରାଇଣ୍ଡର୍ ନେଇଥିଲୁ। ତା ସହିତ ମାନେ ଆଉ ଗୋଟେ ଆଙ୍କର ତ ସବୁବେଳେ ନୂଆ ନୂଆ ଜିନିଷ ପସନ୍ଦ। ସେ ନୂଆ ଜିନିଷ ଯେମିତି ଦେଖିଦେଲେ, ସେ ପଚାରିଦେଲେ ନୂଆ ଜିନିଷ ଗ୍ରାଇଣ୍ଡର୍ କ'ଣ ଇଲେକ୍ଟ୍ରୋନିକ୍ ଜିନିଷ ଅଛି ନା, ହଁ ଏବେ ନୂଆ ସବୁ ଆସିଛି। ତାପରେ ଦୀପାବଳି ଆସିଲାଣି ନା, ତାଙ୍କର ସବୁ ଦେଖନ୍ତୁ ମାନେ ସବୁ ପରିଷ୍କାର କରୁଛନ୍ତି, କିଛି ପିଲା ବି ସଜାଉଛନ୍ତି ଜିନିଷ। ତ ସେଥିପାଇଁ ଯେମିତି ଶୁଣିଲେ ହଁ ନୂଆ ଜିନିଷ ଆସି, ସେଇଠୁ ସେ ଆହୁରି ଗୋଟେ ଗ୍ରାଇଣ୍ଡର୍ କିଣିଲେ। ଏପଟେ ଦୁଇଟା ଦେଇକି ଯାଇଛୁ ତାକୁ ସଜାଡ଼ିବା ପାଇଁ, ନିଅ। ଆଉ ମୁଁ କିଛି ଆଉ କହିଲିନି, ଆଉ କ'ଣ କହିବି, ସେ ତ ଆଣିବେ, କ'ଣ କଥା ଶୁଣିବେ। ତାପରେ ଏପଟେ ପଳେଇ ଆସିଲୁ ଟିକେ ରିଲାଏନ୍ସ ମାର୍ଟକୁ, କାହିଁକିନା ରିଲାଏନ୍ସ ମାର୍ଟରେ ଟିକେ ଗ୍ରୋସରୀ ଆଇଟମ୍, ଥଣ୍ଡା ଫଣ୍ଡା ଟିକେ ବି ନେବାକୁ ପଡ଼ିବ। ତାପରେ ସବୁ ନେଲୁ, କିଣାକିଣି ସବୁ କଲୁ, ଜିନିଷ ସବୁ ନେଲୁ। ମୋ ପାଇଁ ବି ଟିକେ, ମୁଁ ଏଠି ଚକୋପାଇ ଖାଇବାକୁ ଭଲ ପାଏ, ଆଉ ଟିକେ ମୋର ବି ନେଲି। ନେଇକି ସବୁ କିଣାକିଣି କଲୁ। ସେତେବେଳକୁ ହେଇଗଲାଣି 3:30 4ଟା ପାଖାପାଖି। ଏପଟେ ଦେଖନ୍ତୁ, ସେତେବେଳେ ଆଉ ହୋଟେଲକୁ ଗଲେ କିଛି ଖାଇବା ଥିବ କି, ଗୋଟେ ରେଷ୍ଟୁରାଣ୍ଟ ଆସିଲୁ। ରେଷ୍ଟୁରାଣ୍ଟ ଆସିକି ସେଠି ଇଏ ତାଙ୍କର କ'ଣ କରୁଛନ୍ତି, ଅର୍ଡ଼ର ଦେଇଦେଲେ କ'ଣ ଖାଇବା ପାଇଁ। ଅଧଘଣ୍ଟେ 45 ମିନିଟ୍ ଆମକୁ ବସେଇଦେଲେ। ମୁଁ କହିଲି ଆମେ ଯାଉଛୁ ତାହେଲେ, ନା ମ୍ୟାଡ଼ାମ୍ ହେଇଗଲାଣି। ତାପରେ ଗୋଟେ ମସଲା ପାମ୍ପଡ଼ ଆଣିଦେଲେ, ତାକୁ ଖାଇଲା ଭିତରେ ମୁଁ ଖାଇଲି ଭେଜ୍ ବିରିୟାନୀ, ସେ ଖାଇଲେ ରୁଟି ଅଣ୍ଡା ଖାଇଲେ। ମୁଁ ତ ଭେଜ୍ ମାନେ ନନ୍ଭେଜ୍ ଖାଏନି, ତ ଭେଜ୍ ଖାଇଲି। ତାପରେ ପଳେଇ ଆସିଲୁ। ଦେଖନ୍ତୁ ଝିଅ କେମିତି ଜଗିଛି, ମାନେ ବସିଛି, କାନ୍ଦୁଥାଏ ନା, ବସିଛି। ଆମକୁ ଦେଖିକି ଟିକେ ମନ ଦୁଃଖ କଲା, କାନ୍ଦିଲା, ତାପରେ ଗେଲ କଲା, ଖୁସି ହେଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେବେ ଝିଅ ଜନ୍ମଦିନ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।